ନୂଆପଡ଼ା ଉପନିର୍ବାଚନରେ ଗୋଟିଏ କଥା ପ୍ରମାଣିତ ହେଇଗଲା ଯେ ନବୀନ ବାବୁଙ୍କର ଆଉ କ୍ରେଜ ନାହିଁ। ଯଦି କ୍ରେଜ ଥାନ୍ତା, ନବୀନ ବାବୁ ଦି ଥର ଗଲା ପରେ ବି, ତାଙ୍କର ଏତେ ନେତା ଏତେ କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ସେମାନେ କଂଗ୍ରେସଠୁ ପଛରେ ରହିଥାନ୍ତେ? ନବୀନ ବାବୁ ନୂଆପଡ଼ା ଉପନିର୍ବାଚନ କହିଦେଲା ଯେ ତାଙ୍କର କ୍ରେଜ ନାହିଁ, ଆଉ ରାଜ୍ୟସଭା ନିର୍ବାଚନ କହିଦେଲା ନବୀନଙ୍କ ପ୍ରତି ଆଉ ଡର ବି ନାହିଁ। କାହିଁକି? ଅବଶ୍ୟ ରାଜନୀତିରେ ଡରର ସଂଜ୍ଞା ହଉଛି, ଆପଣଙ୍କ ପାଖରେ ପାୱାର ଥିଲେ ଡର ଥାଏ, ପାୱାର ନାହିଁ ଡର ନାହିଁ। କିନ୍ତୁ ବଞ୍ଚିଥିବା ଲୋକ ଯଦି ଜଳିଯାଏ ପୁରା ମାନେ ଡାକ୍ତରଖାନାରେ, ତେଣୁ ତାଠାରୁ ଆଉ ଦୁଃଖଦର କଥା କିଛି ନାହିଁ। ଆପଣମାନେ ଯୋଉଟା କହୁଛନ୍ତି ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତା ଦେହରୁ କୋଉଟା କଡ଼ା ମତେ ଲାଗିଲାନି। ମତେ ଲାଗିଲା ସେଠୁ ସାଧା କାର୍ଯ୍ୟାନୁଷ୍ଠାନ। ସାଧାରଣତଃ ଭାବରେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କିଛି କିଛି ଅଧିକାରୀକୁ ବଳି ପକେଇ ଦିଅନ୍ତି। କିନ୍ତୁ ଏ ଘଟଣା ତାମାନେ ଠିକ ଭାବରେ ଫାୟାର ଯେମିତି ଟେଷ୍ଟିଂ କରାଯାଏ, ରୀତିମତ ଭାବରେ କରାଯାଇ ନାହିଁ। ଯୋଉ ଭଳିଆ ଯୋଉ କହନ୍ତି ଫାୟାର ଅଡିଟ୍ ଠିକ ଭାବରେ ହେଇନାହିଁ ବୋଲି ଆଜି ଏଭଳି ଏକ ଅଘଟଣ ଘଟିଲା। ଆଉ ଗୋଟିଏ କଥା, ବିଜେଡିର ଗୋଟିଏ କଥା ଆମେ ଖାଲି ଜଣେଇ ଦଉଛି, କାରଣ ସେ ଟିକେ ଆଜିକାଲି ବିଜେଡି ମୁଖପାତ୍ର ମାନେ ଟିକେ ଟିକେ ମିଛ କହିବା ଆରମ୍ଭ କଲେଣି। ସେଇଟା ବି ଗୋଟେ ଭଲ ଅଭ୍ୟାସ, ବିରୋଧୀରେ ଥାଇକି ମିଛ କହିବା। ସେ ଗୋଟେ କୋର୍ସ କରିଛନ୍ତି, ଯୋଉଟା କହିଲେ ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଅତନୁ ସବ୍ୟସାଚୀ ନାୟକଙ୍କୁ ନବୀନ ବାବୁ ବାହାର କରିଥିଲେ, ଏମାନେ କଣ କରୁନାହାନ୍ତି। ମୁଁ ଖାଲି ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦେବାକୁ ଚାହେଁ, ସମ୍ ଅଲ୍ଟିମେଟରେ ନିଆଁ ଲାଗିଲା, ସେଟା ବେସରକାରୀ ହସ୍ପିଟାଲ କି ନାହିଁ? ମନ୍ତ୍ରୀ କାହିଁ ବଳି ପଇଲେ? କି ଓଲଟା କଥା! ଗୋଟେ ବେସରକାରୀ କମ୍ପାନୀ, ତାର ହସ୍ପିଟାଲରେ ପ୍ରୋବ୍ଲେମ ହେଲା, ମନ୍ତ୍ରୀ କାହିଁ ବଳି ପଇଲେ? କାହିଁକି ନା ମନ୍ତ୍ରୀଙ୍କ ସ୍ତ୍ରୀ ସେ ଜାଗାରେ ଚାକିରି କରିଥିଲେ। ନବୀନ ବାବୁଙ୍କ କଥାରୁ ଆମେ ଆରମ୍ଭ କଲେ ମୁଁ ଭାବୁଛି ବହୁତ ଭଲ ହବ। ନବୀନ ବାବୁ କହିଲେ ବିଜୁ ବାବୁ ସମାଜସେବା କରୁଥିଲେ। ହଁ, ଠିକ କଥା। ବିଜୁ ବାବୁ ମାତ୍ର 30 ବର୍ଷ ବୟସରେ କଳିଙ୍ଗ ୟୁନେସ୍କୋ ଟଙ୍କା ଦେଇଥିଲେ, ଯୋଉଥିପାଇଁ ଗୋଟେ କଳିଙ୍ଗ ପ୍ରାଇଜ ମଧ୍ୟ ଦିଆଯାଉଛି। ବହୁତ ଭଲ କଥା। ତାଙ୍କ ବୟସ କେତେ ହେଇଥିଲା? 30 ବର୍ଷ। ନବୀନ ବାବୁ କୋଉ ସମୟରେ କଲେ ଟ୍ରଷ୍ଟ? 98 ମସିହାରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତାପରେ 24 ବର୍ଷରୁ ମୁଖ୍ୟମନ୍ତ୍ରୀ। ଯାହା ହଉ, ସେତେବେଳେ ମନ ପଡିଲାନି। ଅବଶ୍ୟ ସେବା କରିବା ପାଇଁ କାହାର କେତେବେଳେ ମନ ହବ, ସେଟା ତାଙ୍କର ବ୍ୟକ୍ତିଗତ ମ୍ୟାଟର। ଯାହା ହଉ, ଯେତେବେଳେ ବି ହଉ ସେବା କରିବାକୁ ତ ଚିନ୍ତା କରିଛନ୍ତି। କିନ୍ତୁ କଥାଟି ଥିଲା, ଯୋଉ ସେବାଟି କରେଇବେ, କେବଳ କଣ ପାଣ୍ଡିଆନଙ୍କ ଦୟା ଜରିଆରେ ହିଁ ସେବା ହବ ଆଉ ଅନ୍ୟ ଜରିଆରେ ସେବା ହେଇପାରିବନି? ନବୀନ ବାବୁ ଆସିକି ମଧ୍ୟ ମନ୍ତବ୍ୟ ଦେଲେ, ସ୍ଥିତିଟା ହାତରୁ ନେଇକି ମାନେ ଗଡି ଯାଉଛି, ନେଡି ଗୁଡ କଉଣିକୁ ବୋହି ସାରିଲାଣି। ତେଣୁ ସେ ବାଧ୍ୟ ହେଇକି ସତ କହିବାକୁ ବାଧ୍ୟ ହେଲେ। କିନ୍ତୁ କଥା ହଉଛି, ଯଦି ସମାଜ ସେବା କରିବାର ଅଛି, ଦେଖେଇ କର। ଯୋଉଠି ସମାଜ ସେବା ନାଁରେ ଲୁଚେଇ କରନ୍ତି, ତାହେଲେ ଆପଣ ଜାଣିବ ଆଉ କିଛି ଭିତିରିଆ ଉଦ୍ଦେଶ୍ୟ ରହିଛି। ଆପଣଙ୍କର ମହତ୍ଵ ଉଦ୍ଦେଶ୍ୟକୁ ଲୁଚେଇବାର କୌଣସି କାରଣ ହିଁ ନାହିଁ। ମୋହନ ମାଝୀଙ୍କର ପ୍ରଚାର ପ୍ରସାର ବେଶୀ ଚାଲିଛି। ଗ୍ରାଉଣ୍ଡରେ କଣ? ତାଙ୍କ କର୍ମୀ କାର୍ଯ୍ୟକର୍ତ୍ତା ମାନେ ବି ଅସନ୍ତୁଷ୍ଟ। ନିଗମ ବାଣ୍ଟି ପାରୁନାହାନ୍ତି, ବୋର୍ଡ ବାଣ୍ଟି ପାରୁନାହାନ୍ତି, ଅଧାଗଢା ମନ୍ତ୍ରିମଣ୍ଡଳ, ଅନେକ କଥା ରହିଛି। ସବୁଠାରୁ ଲୋଭୀ ଆଉ ସ୍ୱାର୍ଥପର ଜାତିଟା ହଉଛି ନେତା। ତେଣୁ ଆଜି ନବୀନ ବାବୁଙ୍କର ପାୱାର ଥିଲା, ପାଣ୍ଡିଆନକୁ ଦେଖିଦେଲେ ତାଙ୍କର ବଳ ପଳେଇ ଯାଉଥିଲା, ମାନେ ପାଦ ଧୂଳି କିଏ କେତେ ନେଇପାରିବ। ଅବଶ୍ୟ ଡିଆସିଲ ଖୋଳରେ କିଏ ରଖିଥିଲେ କି ନାହିଁ ମୁଁ ଦେଖିପାରିନି, କିନ୍ତୁ ପାଦ ଧୂଳି ନବା ପାଇଁ ଗୋଟିଏ କମ୍ପିଟିସନ ତାଙ୍କ ଭିତରେ ଚାଲିଥିଲା। ଆଜି ପାଣ୍ଡିଆନର କିଛି ପାୱାର ନାହିଁ, ନବୀନ ବାବୁଙ୍କର କିଛି ପାୱାର ନାହିଁ। ଆରେ, ମୋହନ ମାଝୀ ପାୱାର ଅଛି, ଚାଲ ପଳେଇବା। ମନମୋହନ ସାମଲ ପାୱାର ଅଛି, ତାଙ୍କର ପଳେଇବା। ଆଜ୍ଞା, ସବୁ ଦଳରେ ଏମିତି ଚାଲେ। କଟକ ବଡ ମେଡିକାଲରେ ଯେଉଁ ଘଟଣା ଘଟିଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଛୋଟିଆ କଥା ନୁହେଁ। ଲୋକେ ଯାଆନ୍ତି ଡାକ୍ତରଖାନାରେ ବଞ୍ଚିବା ପାଇଁ। ପ୍ରଥମ ଥର ପାଇଁ ଲୋକେ ଗଲେ ଡାକ୍ତରଖାନା, ରୋଗ ବୈରାଗରେ କାହାର କେତେ ଦେହ ଖରାପ ହେଇଗଲା, କାମ କଲାନି ଔଷଧ ଇଏ, ସେଥିରେ ଚାଲିଗଲେ କିଛି ଅସୁବିଧା ନାହିଁ। କିନ୍ତୁ ବଞ୍ଚିଥିବା ଲୋକ ଯଦି ଜଳିଯାଏ ପୁରା ମାନେ ଡାକ୍ତରଖାନାରେ, ତେଣୁ ତାଠାରୁ ଆଉ ଦୁଃଖଦର କଥା କିଛି ନାହିଁ। ଆପଣମାନେ ଯୋଉଟା କହୁଛନ୍ତି ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତା ଦେହରୁ କୋଉଟା କଡ଼ା ମତେ ଲାଗିଲାନି। ମତେ ଲାଗିଲା ସେଠୁ ସାଧା କାର୍ଯ୍ୟାନୁଷ୍ଠାନ। ସାଧାରଣତଃ ଭାବରେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କିଛି କିଛି ଅଧିକାରୀକୁ ବଳି ପକେଇ ଦିଅନ୍ତି। କିନ୍ତୁ ଏ ଘଟଣା ତାମାନେ ଠିକ ଭାବରେ ଫାୟାର ଯେମିତି ଟେଷ୍ଟିଂ କରାଯାଏ, ରୀତିମତ ଭାବରେ କରାଯାଇ ନାହିଁ। ଯୋଉ ଭଳିଆ ଯୋଉ କହନ୍ତି ଫାୟାର ଅଡିଟ୍ ଠିକ ଭାବରେ ହେଇନାହିଁ ବୋଲି ଆଜି ଏଭଳି ଏକ ଅଘଟଣ ଘଟିଲା। କାହିଁକି ନା ମୁଁ ଭାବୁଛି କେହି ନା କେହି ଅଧିକାରୀ ଆକୁ ବହୁତ ହାଲକାରେ ନେଇଯାଇଛନ୍ତି। ଆଶା କରିବା ଆଗାମୀ ଦିନରେ ସେ ସମ୍ଭାବନା ଥାଉ କି ନଥାଉ, ତମର ଯଦି 7 ଦିନ 15 ଦିନ ଚେକିଂ କରିବାର ଅଛି, ପୁରା ଭଲସେ ଚେକିଂ କରିବା ଦରକାର, କାରଣ ଗୋଟିଏ ଲୋକର ଜୀବନ କିନ୍ତୁ ବି ବର୍ତ୍ତମାନ ସରକାର 24 ବର୍ଷ ସରକାରକୁ ଦୋଷ ଦଉଛନ୍ତି, କହୁଛନ୍ତି ସେମାନେ କିଛି କରିନଥିଲେ, ସେମାନେ ଭିତ୍ତିଭୂମି କରିନାହାନ୍ତି, ଅଗ୍ନି ନିର୍ବାପକ ଯନ୍ତ୍ର ପାଇଁ ଭିତ୍ତିଭୂମି ସଠିକ ଭାବେ ହେଇନି, ତେଣୁ ନିଆଁ ଲିଭେଇବାକୁ ସମୟ ଲାଗିଲା, ନବୀନ ବାବୁଙ୍କର ଦୋଷ। ଦେଖନ୍ତୁ, ଆପଣ ଯେତେବେଳେ କେବଳ ଗାଲୁ ମାରିବେ ତାର କିଛି ଉତ୍ତର ଅଛି? ଆପଣ କଣ ଲୋକ କହନ୍ତି 100 ବୋକାକୁ ପଛେ ବୁଝେଇ ଦବୁ, ଗୋଟେ ଗାଲୁଆକୁ ବୁଝେଇ ପାରିବୁନି। ସେତେବେଳେ ନଥିଲା ଯେ ତମେ କଣ କରୁଛ? ଯଦି ସେତେବେଳେ ନଥିଲା କେତେ ଲୋକ ମରିଥିଲେ? ଯଦି ନଥିଲା ତାହେଲେ ତ ଲୋକ ମରିଯାଇଥାନ୍ତେ। ସେଇଟା ବି ବୁଝିବା ଦରକାର। ଆଉ ଗୋଟିଏ କଥା, ବିଜେଡିର ଗୋଟିଏ କଥା ଆମେ ଖାଲି ଜଣେଇ ଦଉଛି, କାରଣ ସେ ଟିକେ ଆଜିକାଲି ଟିକେ ବିଜେଡି ମୁଖପାତ୍ର ମାନେ ଟିକେ ଟିକେ ମିଛ କହିବା ଆରମ୍ଭ କଲେଣି। ସେଇଟା ବି ଗୋଟେ ଭଲ ଅଭ୍ୟାସ, ବିରୋଧୀରେ ଥାଇକି ମିଛ କହିବା। ସେ ଗୋଟେ କୋର୍ସ କରିଛନ୍ତି, ଯୋଉଟା କହିଲେ ସମ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଅତନୁ ସବ୍ୟସାଚୀ ନାୟକଙ୍କୁ ନବୀନ ବାବୁ ବାହାର କରିଥିଲେ, ଏମାନେ କଣ କରୁନାହାନ୍ତି। ମୁଁ ଖାଲି ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦେବାକୁ ଚାହେଁ, ସମ୍ ଅଲ୍ଟିମେଟରେ ନିଆଁ ଲାଗିଲା, ସେଇଟା ବେସରକାରୀ ହସ୍ପିଟାଲ କି ନାହିଁ? ମନ୍ତ୍ରୀ କାହିଁ ବଳି ପଇଲେ? କି ଓଲଟା କଥା, ଗୋଟେ ବେସରକାରୀ କମ୍ପାନୀ ତାର ହସ୍ପିଟାଲରେ ପ୍ରୋବ୍ଲେମ ହେଲା, ମନ୍ତ୍ରୀ କାହିଁ ବଳି ପଇଲେ? କାହିଁକି ନା ମନ୍ତ୍ରୀଙ୍କ ସ୍ତ୍ରୀ ସେ ଜାଗାରେ ଚାକିରି କରିଥିଲେ। ତେଣୁ ବିରୋଧୀ ଅଭିଯୋଗ ଆଣିଲେ ତତ୍କାଳୀନ ବିଜେପି କଂଗ୍ରେସ ଯେ ମନ୍ତ୍ରୀ ତାଙ୍କୁ ଘଣ୍ଟ ଗୋଡଉଛନ୍ତି। ଏକ ଦ୍ୱିତୀୟ କଥାଟି ହେଲା, ଏଇ ଘଟଣାଟି ଯେତେବେଳେ ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥିଲା, ବୈଜୟନ୍ତ ପଣ୍ଡାଙ୍କର ସୌଜନ୍ୟରୁ ଅର୍ଣ୍ଣବ ଗୋସ୍ୱାମୀ ମଧ୍ୟ ଦିଲ୍ଲୀରେ ବର୍ଷିଥିଲେ, ଜାତୀୟ ଚ୍ୟାନେଲରେ ଏଇ ଘଟଣା ଗୁଡ଼ା ମୁଖରିତ ହେଇଥିଲା। ତେଣୁ ନବୀନ ବାବୁ ବାଧ୍ୟରେ ସସ୍ପେଣ୍ଡ କରି ଯୋଉ ମାନେ କହିଥିଲେ ଇସ୍ତଫା ଦେଇଦେବାକୁ, ସେ ମଧ୍ୟ ଇସ୍ତଫା ଦେଇ ଦେଇଥିଲେ। ଏ ବଡ଼ କାମଟେ ସେ କରିନଥିଲେ, କାହିଁକି ନା ଏଇଟା ହେଉଛି ସେ ଘଟଣା। ଯେ ସରକାରୀ ଯୋଉ ବର୍ତ୍ତମାନ ଏସସି ମେଡିକାଲରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖନ୍ତୁ, ଅତୀତରେ ଯଦି ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଘଟଣାରେ ଇସ୍ତଫା, ଶୁଣ, ନୈତିକତା ଗୋଟିଏ କଥା ଅଛି ଆଉ ରାଜନୀତି ଗୋଟିଏ କଥା ଅଛି। ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀଙ୍କର କିଛି ଭୂମିକା ନଥିଲା, ଲାଲବାହାଦୁର ଶାସ୍ତ୍ରୀଙ୍କର ରେଳ ମାନେ ସେଠି ଯିଏ ଦାୟିତ୍ୱ ଥିଲେ ତାଙ୍କର ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଲା, କିନ୍ତୁ ଶାସ୍ତ୍ରୀଜୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ଆଜିକା ଦିନରେ ଆମେ ନେତାଙ୍କ ଠାରୁ ନୈତିକତା ନୀତି ନୈତିକତା ଆଶା କରିବା, ତାହେଲେ ଆମଠୁ ବୋକା ସଂସାରରେ କିଏ ଅଛନ୍ତି? ତେଣୁ କଥା ସେଠି ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ଆଜି କହିବେ ଯେ ଏଇ ଘଟଣାରେ ସିଏ କାହିଁକି ଇସ୍ତଫା ଦଉନାହାନ୍ତି, ବିରୋଧୀ କହିଲେ, କାଲି କୋଉଠି ଯେମିତି ଆପଣ ଦେଖୁଥିବେ ହତ୍ୟା ଦୁଷ୍କର୍ମ ଏମିତି ସବୁ ଘଟଣା ଘଟୁଛି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। ଚାଷୀ ଆତ୍ମହତ୍ୟା କଲେ କୃଷିମନ୍ତ୍ରୀ ଇସ୍ତଫା ଦେଇଦେଲେ, ତାହେଲେ ସେମିତି ହେଲେ ଭାଡ଼ି ଖାଲି ପଡ଼ିଯିବ। ବିରୋଧୀ ତାଙ୍କ କଥା କହିବେ, ସରକାର ତାଙ୍କ କଥା ରହିବେ, କିନ୍ତୁ ଗୋଟିଏ କଥା କହିବା, ଜୀବନଟାକୁ ସରକାର ହାଲକା ଭାବରେ ନ ନିଅନ୍ତୁ। ନବୀନ ବାବୁଙ୍କ କଥାରୁ ଆମେ ଆରମ୍ଭ କଲେ ମୁଁ ଭାବୁଛି ବହୁତ ଭଲ ହବ। ନବୀନ ବାବୁ କହିଲେ ବିଜୁ ବାବୁ ସମାଜସେବା କରୁଥିଲେ, ହଁ ଠିକ କଥା। ବିଜୁ ବାବୁ ମାତ୍ର 30 ବର୍ଷ ବୟସରେ କଳିଙ୍ଗ ୟୁନେସ୍କୋ ଟଙ୍କା ଦେଇଥିଲେ, ଯୋଉଥିପାଇଁ ଗୋଟେ କଳିଙ୍ଗ ପ୍ରାଇଜ ମଧ୍ୟ ଦିଆଯାଉଛି, ବହୁତ ଭଲ କଥା। ତାଙ୍କ ବୟସ କେତେ ହେଇଥିଲା? 30 ବର୍ଷ। ନବୀନ ବାବୁ କୋଉ ସମୟରେ କଲେ ଟ୍ରଷ୍ଟ? 98 ମସିହାରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତାପରେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ଯାହା ହଉ ସେତେବେଳେ ମନ ପଡିଲାନି। ଅବଶ୍ୟ ସେବା କରିବା ପାଇଁ କାହାର କେତେବେଳେ ମନ ହବ ସେଟା ତାଙ୍କର ବ୍ୟକ୍ତିଗତ ମ୍ୟାଟର। ଯାହା ହଉ ଯେତେବେଳେ ବି ହଉ ସେବା କରିବାକୁ ତ ଚିନ୍ତା କରିଛନ୍ତି, କିନ୍ତୁ କଥାଟି ଥିଲା ଯୋଉ ସେବାଟି କରେଇବେ କେବଳ କଣ ପାଣ୍ଡିଆନଙ୍କ ଦୟା ଜରିଆରେ ହିଁ ସେବା ହବ ଆଉ ଅନ୍ୟ ଜରିଆରେ ସେବା ହେଇପାରିବନି? ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରାଗଲା, ତା ଦେହରେ ଦଳର ଆଉ ଜଣେ ଦି ଜଣଙ୍କୁ ଟ୍ରଷ୍ଟି ରଖା ହେଇଗଲେ କଣ ବେଦ ଅସୁବିଧା ହେଇଯାଇଥାନ୍ତା? ତାପରେ ଗୋଟିଏ କଥା ହଉଛି, 2025 ମସିହାରେ ନବୀନ ବାବୁ ଗଢିଲେ। ନବୀନ ବାବୁ ଗଢିଲେ ମାନେ ସାରା ଓଡିଶା ଜାଣିବା କଥା, ଅସୁବିଧା କଣ ଥିଲା? ଆପଣ ଯୋଉ ଜିନିଷକୁ ଲୁଚାନ୍ତି ସେଠି ସନ୍ଦେହ ବଢେଇ ବଢେଇ ଯାଏ। ଆପଣଙ୍କୁ କୁହାଯିବ ଲୁଚେଇଲେ ଘଟଣାଟା, ତାମାନେ ଗୋଟେ ସନ୍ଦେହ କୋଉଠି କୋଉଠି ବସା ବାନ୍ଧି ରହିଛି। ସେଇ କଥାଟି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଉ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ହଉଛି, ଯୋଉ ସନ୍ତୁପ୍ତ ମିଶ୍ରଙ୍କୁ ନେଇକି ଚର୍ଚ୍ଚା ହଉଛି, ସେଇମାନଙ୍କ ହାତରେ ନବୀନ ବାବୁ କହିଲେ ମୋ ଘର ତମେ ଅଫିସ କରିବ, ମୁଁ ମଧ୍ୟ ଲକ୍ଷେ ଟଙ୍କା ଦଉଛି। ଆଉ ତାହେଲେ ବବି ଦାସକୁ ବର୍ଷ ଯାକ ଖଟଉଥିଲେ କାହିଁ? ଏବେ ଦେବୀ ମିଶ୍ରଠୁ ଆରମ୍ଭ କରି ପ୍ରତାପ ଜେନାଠୁ ଆରମ୍ଭ କରି ଶଙ୍ଖ ଭବନରେ ଖଟଉଛନ୍ତି କାହିଁକି? ଦେଖନ୍ତୁ, ଖଟିବେ ଜଣେ, କ୍ରିମ ଖାଇବେ ଆଉ ଜଣେ। ଏଇ ଯୋଉ ବିଜେଡିର ଫର୍ମୁଲା। ଆପଣ ଯୋଉ କହିଲେ ମୁଖପାତ୍ର ମାନେ ମିଛୁଆ ହେଇଗଲେ, କାହିଁ ମିଛୁଆ ହେବେ? ମୁଖପାତ୍ର ମାନେ ମିଛୁଆ ହେଇକି ବି ଖୁସି। ଆଗରୁ ଯେମିତି ଟେଣ୍ଟ ବାନ୍ଧିଲେ ଖୁସି, ଟ୍ରାଫିକ ପୋଲିସ ହେଇଥିଲେ ଖୁସି, କୀର୍ତ୍ତଦାସ ହଉଥିଲେ ବି ଖୁସି, ଏବେ ମିଛୁଆ ହେଲେ ବି ଖୁସି। କାହିଁକି? ଏ ମିଛର ସ୍କ୍ରିପ୍ଟଟା ନବୀନ ବାବୁ ଦେଇଥିଲେ। 20-22 MLA ପଚାରିଲେ ଏହାର କ'ଣ? ନବୀନ ବାବୁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ, ହତନି କିଛି ଜାଣିନାହାନ୍ତି, ଅଜଣା ଚାଉଳର ଭାତଟି ଖାଉଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସିଏ କହିଦେଲେ, ଶାନ୍ତନୁ ମିଶ୍ର ପଚାରିଲେ, ସମସ୍ତେ ନାହିଁ କରିଦେଲେ। ସିଏ ଭାବିଦେଲେ ଶ୍ରୀମୟ ମିଶ୍ର ପାଖରେ ବୋଧେ ଖାଲି ଉପର କାଗଜଟି ଅଛି ଆଉ ଭିତର କାଗଜ ନାହିଁ। ଆଉ ଆପଣ ତ ଦେଖିଥିବେ ଶ୍ରୀମୟ ମିଶ୍ର ବର୍ତ୍ତମାନ ମାନେ ଏଇ ଯୋଉ ରାଜନୈତିକ ଯୁଦ୍ଧର ଦ୍ରୌପଦୀ ଅପମାନିତ ହେଇଛନ୍ତି। କିଲାଟି ସିଏ ଗୋଟି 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 କି ଫେରି ଦେଲା ପରେ ନବୀନ ବାବୁ ଆସିକି ମଧ୍ୟ ମନ୍ତବ୍ୟ ଦେଲେ, ସ୍ଥିତିଟା ହାତରୁ ନେଇକି ମାନେ ଗଡି ଯାଉଛି, ନେଡିଗୁଡ କଉଣିକୁ ବୋଇ ସାରିଲା। ତେଣୁ ସେ ବାଧ୍ୟ ହେଇକି ସତ କହିବାକୁ ବାଧ୍ୟ ହେଲେ। କିନ୍ତୁ କଥା ହଉଛି, ଯଦି ସମାଜ ସେବା କରିବାର ଅଛି ଦେଖେଇ କର। ଯୋଉଠି ସମାଜ ସେବା ନାଁରେ ଲୁଚେଇ କରନ୍ତି, ତାହେଲେ ଆପଣ ଜାଣିବେ ଆଉ କିଛି ଭିତିରିଆ ଉଦ୍ଦେଶ୍ୟ ରହିଛି। ଆପଣଙ୍କର ମହତ୍ଵ ଉଦ୍ଦେଶ୍ୟକୁ ଲୁଚେଇବାର କୌଣସି କାରଣ ହିଁ ନାହିଁ। ଦଳରେ ଆଉ ଟିକେ ନବୀନ ପଟ୍ଟନାୟକ ପ୍ରତି ନେତାମାନଙ୍କର ଡର ନାହିଁ, ନେତାମାନେ ଫ୍ରଣ୍ଟ ଫରୱାର୍ଡରେ ବିରୋଧ କରୁଛନ୍ତି। ଦେଖନ୍ତୁ, ନୂଆପଡା ନିର୍ବାଚନ ଉପନିର୍ବାଚନରେ ଗୋଟିଏ କଥା ପ୍ରମାଣିତ ହେଇଗଲା ଯେ ନବୀନ ବାବୁଙ୍କର ଆଉ କ୍ରେଜ ନାହିଁ। ଯଦି କ୍ରେଜ ଥାନ୍ତା, ନବୀନ ବାବୁ ଦି ଥର ଗଲା ପରେ ବି, ତାଙ୍କର ଏତେ ନେତା ଏତେ କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ସେମାନେ କଂଗ୍ରେସଠୁ ପଛରେ ରହିଥାନ୍ତେ। ନବୀନ ବାବୁ ନୂଆପଡା ଉପନିର୍ବାଚନ କରିଦେଲେ, କହିଦେଲା ଯେ ତାଙ୍କର କ୍ରେଜ ନାହିଁ। ଆଉ ରାଜ୍ୟସଭା ନିର୍ବାଚନ କହିଦେଲା ନବୀନଙ୍କ ପ୍ରତି ଆଉ ଡର ବି ନାହିଁ। କାହିଁକି? ଅବଶ୍ୟ ରାଜନୀତିରେ ଡରର ସଂଜ୍ଞା ହଉଛି, ଆପଣଙ୍କ ପାଖରେ ପାୱାର ଥିଲେ ଡର ଥାଏ, ପାୱାର ନାହିଁ ଡର ନାହିଁ। ଯେ ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କ ଡର ଟିକେ କମି ଯାଉଛି, କ୍ରେଜ ବି କମି ଯାଉଛି। ନବୀନ ବାବୁ ଆଗରୁ ହାତ ହଲେଇ ଦେଲେ, ହାତୀ ଘୋଡା ଯାହାକୁ ଛିଡା କଲେ ସେ ବିଧାୟକ ହଉଥିଲା। ନାଇଁ, ସେଇ କଥା ମୁଁ କହିଲି। ନୂଆପଡା ଉପନିର୍ବାଚନ କଥାକୁ ନେଇ ନବୀନ ବାବୁ ଦିଥର ଗଲା ପରେ ମଧ୍ୟ ଦଳ ଯେତେବେଳେ ହାରିଲା, ପ୍ରମାଣିତ ହେଇଥିଲା କ୍ରେଜ ନାହିଁ ବୋଲି, ଏବଂ ଏବେ ପ୍ରମାଣିତ ହେଇଗଲା ଆଉ ଡର ନାହିଁ। ଆଗକୁ ମଧ୍ୟ ଆଉ ଡର ରହିବନି। ଏଇଟା ଗୋଟେ ସାଧା ମାନେ ଭାବନ୍ତୁ ଗୋଟେ ରକେଟ ସାଇନ୍ସ। ସବୁ ଦଳରେ ସେଇଆ ହୁଏ। ଯିଏ ସରକାର ଥାଆନ୍ତି, ନେତା ଗୁରା କଣ ଲୋଭୀ ପ୍ରଜାତିର ଲୋକ ନା? ତମର ଯେତେବେଳେ ଲୋଭ ଆଉ ସ୍ୱାର୍ଥ ବଢିକି 100% ଡେଇଁଯିବ, ତାପରେ ଯାଇକି ତମେ ନେତା ହେଇପାରିବ। ତେଣୁ ସବୁଠାରୁ ଲୋଭୀ ଆଉ ସ୍ୱାର୍ଥପର ଜାତିଟା ହଉଛି ନେତା। ତେଣୁ ଆଜି ନବୀନ ବାବୁଙ୍କର ପାୱାର ଥିଲା, ପାଣ୍ଡିଆନକୁ ଦେଖିଦେଲେ ତାଙ୍କର ଗୋଟେ ବଳ ପଳେଇ ଯାଉଥିଲା, ମାନେ ପାଦ ଧୂଳି କିଏ କେତେ ନେଇପାରିବ। ଅବଶ୍ୟ ଡିଆସିଲ ଖୋଳରେ କିଏ ରଖିଥିଲେ କି ନାହିଁ ମୁଁ ଦେଖିପାରିନି, କିନ୍ତୁ ପାଦ ଧୂଳି ନବା ପାଇଁ ଗୋଟିଏ କମ୍ପିଟିସନ ତାଙ୍କ ଭିତରେ ଚାଲିଥିଲା। ଆଜି ପାଣ୍ଡିଆନର କିଛି ପାୱାର ନାହିଁ, ନବୀନ ବାବୁଙ୍କର କିଛି ପାୱାର ନାହିଁ। ଆରେ ମୋହନ ମାଝୀ ପାୱାର ଅଛି, ଚାଲ ପଳେଇବା। ମନମୋହନ ସାମଲ ପାୱାର ଅଛି, ତାଙ୍କର ପଳେଇବା। ଆଜ୍ଞା, ସବୁ ଦଳରେ ଏମିତି ଚାଲେ। ନବୀନ ବାବୁ ଏନର୍ଜି ଡ୍ରିଙ୍କ ନୁହନ୍ତି ନେତାମାନେ? ନାଇଁ, କେମିତି ହେବେ? ଆପଣଙ୍କର ଯେତେବେଳେ ନବୀନ ପଟ୍ଟନାୟକ ନାଁରେ ଯେତେବେଳେ ଜିତୁଥିଲେ, ସେତେବେଳେ ଯାଇକି ନବୀନ ବାବୁ ପ୍ରତି ଡର ଥିଲା। ଏବେ ଦେଖିଲେ ନବୀନ ବାବୁ ତ ନିଜେ ଗୋଟେ ଜାଗାରେ ହାରିଲେ, ଆଉ ଗୋଟେ ଜାଗାରେ ଟୁଙ୍ଗ ଟୁଙ୍ଗ ହେଇକି ଆଉ 4000 ଭୋଟରେ ରହିଗଲେ। ତେଣୁ ସେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ବି କାଲି ଜିତିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ମାନେ ଯୋଉ ସିଚୁଏସନ ଟା 24ରେ ସୃଷ୍ଟି ହେଇଗଲା। ତେଣୁ ନେତାମାନେ ଦେଖୁଛନ୍ତି ବିଜେପି ସାଙ୍ଗରେ ଗଲେ ବି ଭଲ ହବ। ଦେଖନ୍ତୁ, ଆଜି ରାଜନୀତିରେ କାଲି କଣ ଘଟିବ କହିପାରିବେ? ଗୋଟେ ଗୋଟେ ଇସ୍ୟୁ ସରକାରକୁ ଗୋଡେଇ ଦିଏ। ଆଜିକା ଦିନରେ ମୋହନ ମାଝୀଙ୍କର ପ୍ରଚାର ପ୍ରସାର ବେଶୀ ଚାଲିଛି। ଗ୍ରାଉଣ୍ଡରେ କଣ ତାଙ୍କ କର୍ମୀ କାର୍ଯ୍ୟକର୍ତ୍ତା ମାନେ ବି ଅସନ୍ତୁଷ୍ଟ। ନିଗମ ବାଣ୍ଟି ପାରୁନାହାନ୍ତି, ବୋର୍ଡ ବାଣ୍ଟି ପାରୁନାହାନ୍ତି, ଅଧାଗଢା ମନ୍ତ୍ରିମଣ୍ଡଳ, ଅନେକ କଥା ରହିଛି। ଲୋକମାନେ ପ୍ରଥମ ନୂଆ ନୂଆ ହେଇଛନ୍ତି ବୋଲି ଲୋକ ବର୍ତ୍ତମାନ ତାଙ୍କର ନୂଆ ବୋହୂର ଯେମିତି କିଛି ଖୁଣ ମାନେ ଇଏ କରାଯାଇନି, ତାଙ୍କର ହେଇନି। ଆଉ 2 ବର୍ଷ ଗଲା ପରେ ଯଦି ମୋହନ ମାଝୀଙ୍କ ପ୍ରତି ଲୋକ ଫିଡିକି ଯାଇଥିବେ, ବିଜେପି କି ଭୋଟ ଦେବେ, କିମ୍ବା ମୋହନ ମାଝୀଙ୍କ ବଦଳରେ ଅନ୍ୟ କିଏ ନେତା ଆସିଲେ ତାଙ୍କୁ ଗ୍ରହଣ କରିପାରନ୍ତି। ଅନେକ କଥା 29 ବେଳକୁ ଆପଣ ଜାଣିଥିବେ।